ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣମୀ। ସକାଳୁ ସକାଳୁ ବାହାରି ଗଲୁ ଡଙ୍ଗା ଭସାଇବା ପାଇଁ। ଆମରି ପୁଅ ପାଇଁ ଆଜି ସବୁ ଲେଟ୍ ହେଲା, ନହେଲେ ଆମେ ଶୀଘ୍ର ଯାଇଥାନ୍ତୁ। ଦେଖନ୍ତୁ, ଆମର ପୁରା ଡଙ୍ଗା ସବୁ ରେଡ଼ି ହେଇଯାଇଥିଲା। ସବୁ ପ୍ରକାର ଡଙ୍ଗା ନେଇକି ଆମେ ବାହାରିଗଲୁ ଆମ ପାଖରେ ଥିବା ଶିବ ମନ୍ଦିରକୁ। ତ ସେଠି ପହଞ୍ଚିଲା ବେଳକୁ ବହୁତ ଭିଡ଼ ହେଇଥିଲା ମନ୍ଦିର। ମୁଁ ସବୁ ଡଙ୍ଗା ଧରିଥିଲି। ଆମ ପୁଅର ଖାଲି ବାଣ, ତାର ଯିବ ଖାଲି ବାଣ ଫୁଟେଇବ, ଡଙ୍ଗା ଫଙ୍ଗା ତାର ଭସେଇବାର ଇଚ୍ଛା ନାହିଁ। ଦେଖନ୍ତୁ, ବହୁତ ସାରା ସେଠି କୀର୍ତ୍ତନ ବି ହେଉଥିଲା ଆଉ ଭୋଗ ବି ବହୁତ ପ୍ରକାରର ସେଠି ବିକ୍ରି ହେଉଥିଲା। ଆମ ବକ୍ରେଶ୍ୱର ମନ୍ଦିରରେ ମନ ତୃପ୍ତି ହୋଇଯିବ ଦେଖିଲେ। ସେଠି ପାଖରେ ମଧ୍ୟ ଏଠି ହନୁମାନ ମନ୍ଦିର ଅଛି, ସେଠି ବି ବହୁତ ଭିଡ଼ ହେଇଥିଲା ଆଜି। ତ ଚାଲନ୍ତୁ ଯିବା। ଆମର ଏପଟେ ଗଲେ ଆମ ପୋଖରୀ ପଡ଼ିବ। ଆଉ ପୋଖରୀରେ ଦେଖନ୍ତୁ, ସବୁ ଡଙ୍ଗା ବସେଇକି ପୁରା ଫୁଲ୍ କରିଦେଇଛନ୍ତି। ଆମର ଟିକେ ଲେଟ୍ ହେଇଗଲା, ପହଞ୍ଚୁ ପହଞ୍ଚୁ 6ଟା ହେଇଗଲା। ପୁଅଟା ଉଠିଲେନି, କ'ଣ କରିବା? ତ ଯାଇକି ଦେଖିଲା ବେଳକୁ ପୁରା ଲେଟ୍। ତାପରେ ସବୁ ଡଙ୍ଗାରେ ସଜେଇଦେଲୁ, ପାନ, ଗୁଆ, ଫୁଲ, ଧୂପ ସବୁ ଦେଇ ସଜେଇଦେଲୁ। ତାପରେ ଚାଲିଲୁ ଜଣେ ଜଣେ କରିକି ଡଙ୍ଗା ଭସେଇବା ପାଇଁକା। ମୁଁ ଫାଷ୍ଟ ଭସେଇଦେଲି, ତାପରେ ଭାଇ ଆଉ ଦେଇ ତାଙ୍କର ଭସେଇଲେ, ବଡ଼ ଡଙ୍ଗାଟି ଭସେଇଦେଲେ। ତାପରେ ଆମ କୁନୁଲ ଜମା ରାଜି ହେଉନଥିଲା। ଚାଲ, ତାର ଆସିଥିଲା ପୁରା ଇଏ ବାଲା ଡଙ୍ଗା, ତାର କାର୍ଟୁନ୍ ବାଲା ଡଙ୍ଗା, ତାକୁ ବସେଇଲା। ତାପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲୁ। ତାପରେ କିଛି ଫ୍ୟାମିଲି ଫଟୋ ଉଠେଇଦେଲୁ। ସେଠି ମଜାମସ୍ତି ଟିକେ ହେଲା, ସାଙ୍ଗମାନେ ବି ବହୁତ ସାରା ଦେଖା ହେଇଗଲେ। ଆଜି ଦିନଟି ବହୁତ ଭଲରେ କଟିଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।